ଅସହଯୋଗ ଆନ୍ଦୋଳନଠାରୁ ନେଇ ଲବଣ ସତ୍ୟାଗ୍ରହ ଏବଂ ଭାରତ ଛାଡ଼ ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର ଥିଲେ ଡକ୍ଟର ମହତାବ। ଓଡ଼ିଶାର ପ୍ରଧାନମନ୍ତ୍ରୀ ପଦରେ ବସି 25ଟି ଗଡ଼ଜାତ ରାଜ୍ୟକୁ ମିଶାଇ ଦେଶର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଓଡ଼ିଶାର ପରିସୀମା ବୃଦ୍ଧି କରିଥିଲେ ଆଉ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହୋଇ ଆଧୁନିକ ଓଡ଼ିଶା ନିର୍ମାଣର ମୂଳଦୁଆ ପକାଇଥିଲେ। ବିଶ୍ୱବାସୀଙ୍କୁ ନିଜ ମାତୃଭୂମି ସମ୍ପର୍କରେ ଅବଗତ କରାଇବା ପାଇଁ ସମୃଦ୍ଧ ଓଡ଼ିଶା ଇତିହାସ ରଚନା କରିଥିଲେ ହରେକୃଷ୍ଣ ମହତାବ। ଓଡ଼ିଶାର କୀର୍ତ୍ତି ବହନକାରୀ ସେହି ପୁସ୍ତକର ହିନ୍ଦୀ ସଂକଳନକୁ ଚଳିତ ମାସ 9 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଉନ୍ମୋଚନ କରାଯିବ। ଏହି ପ୍ରତୀକ୍ଷିତ ଶୁଭ ମୁହୂର୍ତ୍ତରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଉପସ୍ଥିତ ରହିବେ। ଏହି ଭବ୍ୟ ସମାରୋହର ସିଧା ପ୍ରସାରଣ ଆପଣ ଦେଖିପାରିବେ ମଧ୍ୟାହ୍ନ 12ଟାରେ www.pmindiawebcast.nic.in ମାଧ୍ୟମରେ।